ମୁଁ ହେଉଛି ତରୁଣ ଆର୍ ଆଜି ମୁଁ ଦେଖେଇବି ଢଳେଇ କେମିତି ହେଉଛି। ଠିକ୍ ଅଛି ଆଉ ଏସବୁ ବସିଛନ୍ତି ଦେଖ ଗୁଟି ପୁରା ସରିଯାଇଛି ତାପରେ ଏମାନେ ସବୁ ଶୋଇକି ରେସ୍ ମାରୁଛନ୍ତି। ଠିକ୍ ଅଛି ଆଉ ଏ ଦେଖ ପୁରା ଘୁଙ୍ଗୁଡ଼ି ମାରୁଛି ଆଉ ହେଉଛି କି ଆଜି ଏମାନେ ସବୁ ବସିଛନ୍ତି କେତେବେଳେ ଢୋଳେଇ ସରିବ ଆଉ ଘରକୁ ଯିବ ଏ ଦେଖ ଚିନ୍ତାରେ ପୁରା ବସିଯାଇଛି। ଠିକ୍ ଅଛି ଆଉ ଢୋଳେଇ କେତେବେଳେ ସରିବ କି କରିବ ଏମାନେ ସବୁ ଘରରେ ବି କିଛି କାମ ଅଛି ନାହିଁ ଢୋଳେଇ ସାରିକି ପୁରା ଘରକୁ ଯିବେ ଆଉ ଏ ଲୋକକୁ ଦେଖ ଏ ସିମେଣ୍ଟ ଢାଳୁଛନ୍ତି ମେସିନ୍ରେ ଆଉ ଇଏ ପୁରା ଶୋଇଛି ଆଉ ଏ ଦେଖ ସବୁ ଢୋଳେଇ ଯେତେ ବାକି ଥିଲା ସେ ସବୁ କରାହେଇଛି ଆଉ ଏମାନେ ଏସବୁ ଜିନିଷପତ୍ର ଥୁଆ ହେଇକି ରହିଛି ଆଉ ହେଉଛି ଢୋଳେଇ ଗୁଟି ଆସିବ ବୋଲି ସେମାନେ ଅନେଇକି ବସିଛନ୍ତି। ଠିକ୍ ଅଛି ଆଉ ଦେଖନ୍ତୁ ଏମାନେ ସବୁ ବସିଛନ୍ତି କେତେବେଳେ ଆସିବେ ଉଠି ଆଉ ଢଳେଇ କରିବେ ଆଉ ଘରକୁ ଯିବେ ହେ ନା ଆଉ ଦେଖିବ ସବସ୍କ୍ରାଇବ୍ କରିବ ଆଉ ହେଉଛି ଲାଇକ୍ କରିଦେବ ଆଉ ଆଲ୍ ସିଲେକ୍ଟ କରିଦେବ। ଠିକ୍ ଅଛି ସେଥିପାଇଁ ଆଉ ଏମାନେ ସବୁ ମିସ୍ତ୍ରୀମାନେ ସବୁ ଶୋଇଛନ୍ତି ଆଉ ମୁଁ ହେଉଛି ତରୁଣ ସବସ୍କ୍ରାଇବ୍ କରିଦେବ ଏକଦମ। ଠିକ୍ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି ଆଉ ଏ ଭାଇ ଦେଖନ୍ତୁ ପୁରା ଆମର ଏ ଏରିଆରେ ଯେଉଁ ଡାଲି କୁହନ୍ତି ଯେଉଁ ବର୍ଷାରେ ଆଉ ଖରାରେ ସେଥିପାଇଁ ଏ ଡାଲି ଦେଖନ୍ତୁ ପୁରା ମଜାରେ ଅଛି ଭାଇ ଆଉ ଦେଖିବେ ଆଉ ଏ ଯେତିକି ବାକି ଅଛି ଆଉ ଢାଳେଇ କରିପାରୁନାହାନ୍ତି କି କରିବେ ଆଉ ଗୁଟି କେତେବେଳେ ଆସିବେ ଆଉ ସକାଳ ଛଅଟାରୁ ଆସିଛନ୍ତି ସବୁ ଆଉ ଏମାନେ ସବୁ ଆସିବେ କହିଛି ଗୁଟି ଆଉ ଆସୁନାହାନ୍ତି ଆଉ ଏମିତି ଏମିତି ଭିଡ଼ିଓ ମୁଁ ଆଣିବି ନୂଆ ନୂଆ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଆଉ ଦେଖିବେ ଏମିତି ଆଉ ଏ ଭାଇକୁ ଦେଖ ଯାଉଛି ପୁରା ଆଉ ଏ ଯେଉଁ ଗୁଟି ପୁରା ସରିଯାଇଛି ଦେଖନ୍ତୁ ସବୁ ମାନେ ସବୁ ବସି ବସି ପୁରା ଅଳିଶ ହେଇଗଲେ ଯେ ପୁରା ମାନେ ସମସ୍ତେ କହୁଛନ୍ତି ଆଉ ଏ ଗୋଟିଏ ହେଉଛି ଗଡ଼ିଆ ଗଡ଼ିଆର ଭିୟୁଟା ଦେଖିଥିବ କେତେ ବଢ଼ିଆ ଆଉ ଏମିତି ଦେଖିବାକୁ ବହୁତ ଭଲ ଲାଗେ। ଠିକ୍ ଅଛି ଆଉ ଏ ଦେଖନ୍ତୁ ପୁରା ଢାମାରେ ଗୁଟି ପୁରା ଲଢ଼େଇକି ନା ଅଛି ଆଉ ସବୁ ଗୁଟି ସରିଯାଇଛି ଆଉ ଦେଖନ୍ତୁ ଏମିତି ଏମିତି ଭିଡ଼ିଓ କରିବାକୁ ବହୁତ ମେହନତ ଲାଗିଛି ଆଉ ସେଥିପାଇଁ ଭୁଲିବେନି ମୁଁ ଯେଉଁ କହିଲି ସେଇ କଥା ଭୁଲିବେନି ଆଉ ଏଇମାନେ ଦେଖ ଯାଉଛନ୍ତି ଏ ମାଲିକ ଏ ହେଉଛି ମାଲିକ ଏମାନେ ଗୁଟି ଅର୍ଡ଼ର କରିବାକୁ ଯାଉଛନ୍ତି ଆଉ ସବୁ ମିସ୍ତ୍ରୀ ଲେବର ସବୁ ବସିଛ ଆଉ ଏବେ କେତେବେଳେ ଆସିବେ କି କରିବେ। ଠିକ୍ ଅଛି ଆଉ ମୁଁ ଆଉ ଥରେ ଯାଉଛି ଢଳେଇ କେମିତି ହେଇଛି ଆଉ ହେଉଛି ଦେଖ ଏ ହେଉଛି ଢଳେଇ ଆଉ ଏ ସାଇଡ଼ରେ ଏତେ ବାକି ଅଛି ସବୁ ସମସ୍ତେ ଶୋଇପଡ଼ିଲେ ଆଉ କେତେ ଲୋକ ଦେଖ ପୁରା ମେସିନ୍ ବି ପୁରା ରହିଛି ଆଉ ଏ ଭାଇ କହୁଛି ମୁଁ ଢଳେଇ କରିବାକୁ ଆସିଛି ଏ କହୁଛି ମୁଁ ଚଲେଇକି ଥରେ ନା ଦେଖିବି ଭାଇ ଚଲା ଚଲା। ଠିକ୍ ଅଛି ଆଉ ଆଉ ଏସବୁ ଦେଖ ସବୁ ମସ୍ତ ଶୋଇପଡ଼ିଛନ୍ତି ଏତିକି ବାକି ଅଛି ଆଉ ସକାଳ ଛଅଟାରୁ ଆସିଛି ମାନେ ଆମର 3-4 ହେଇଗଲା ଯେ ପୁଣି ଆହୁରି ବାକି ଅଛି ଢଳେଇ କରିବାକୁ ଆଉ ବୁଲିବେ ନାହିଁ ଦେଖିବେ। ଠିକ୍ ଅଛି
ଆଉ ସମସ୍ତେ ପଡ଼ିଲେ, ଇଆଡ଼େ ସିଆଡ଼େ ସମସ୍ତେ ପଳେଇଛନ୍ତି। ଆଉ ଏ ଗୋଟିଏ ହେଉଛି ମିସ୍ତ୍ରୀ, ଆଉ ଏ ଆମର ଗୋଟେ ଲେବର, ଏ ପୁରା ଶୋଇପଡ଼ିଛି। ଆଉ ଇଏ ଆମର ହେଉଛି, ଆଉ ଏଇ ଯେ ଆଗରେ ଦେଖୁଛି ଦେଖ, ଇଏ ଇଏ କାମ କରୁ କରୁ ଯାଉ ମାନେ ଧାନ ବି ପକାଉଛି। ଭାବିଲା କି ମୋ କାମ ତ ଏଠି ଢଳେଇ କେତେବେଳେ ହେବ, ମୁଁ ସେତେବେଳକୁ ସେଠି ଧାନ ଲଗାଇଦେବି, ସେଥିପାଇଁ ସେ ଧାନ ଲଗାଇ ଦେଉଛି। ଆଉ ଏ ଢଳେଇ ହେଇଯାଇଛି, ଢଳେଇଟା ଯେତିକି ହେବାର ହେଇଯାଇଛି, ଆଉ ବାକି ଅଛି। ଆଉ ଏମାନେ ସବୁ କଥାବାର୍ତ୍ତା ହେଉଛନ୍। ଏଇ ଯେ ଦେଖ, ଜୁମ୍ କରିକି ଦେଖେଇଦେଲି ତୁମକୁ, ଏମାନେ ଏମାନେ ସବୁ ବସିଛନ୍, ମାନେ ଶୋଇ ସାରିକି ପୁଣି ଉଠି ସାରିଲେ, କିନ୍ତୁ ଗୋଟି ଲଢ଼େଇକି ଅଛି ବୋଲି ଏମାନେ ଜଗିଛନ୍ ସବୁ। ଠିକ ଅଛି, ଏମିତି ଏମିତି କଥାକୁ ନେଇକି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆଉ ଦେଖିବେ। ଠିକ ଅଛି, ଆଉ ଇଏ ହେଉଛି ବିଲ୍ଡିଂ ଗୁଡ଼ା ପାଖରେ ପାଖରେ ଅଛି, ଆଉ ଦେଖିବାକୁ ବି ଭଲ ଲାଗୁଛି। ଦେଖ କେତେ ବଢ଼ିଆ ଦେଖୁଛି, ଭିୟୁଟା ଭଲ ଦେଖୁଛି। ଆଉ ଏମାନେ ସବୁ କଥା ହେଇକି ସମସ୍ତେ ବସିଛନ୍, ଆଉ କଥାବାର୍ତ୍ତା ହେଉଛନ୍ କେତେବେଳେ ଗୋଟି ଆସିବ ଆମେ ଢଳେଇ କରିବା। ଠିକ୍ ଅଛି, ଆଉ ମୁଁ ଚିତରୁ ଆଉ ଦେଖିବେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି।